କେଲ ମୋର ମ୍ୟାଜିକ ଧରିକ ଯାଇଥିଲି ଯେ ଜାଣିଛୁ କିନି ଶୁଣିଦେଲି ତାର ରେଟ କେ ଶାଢ଼ୀ ରେଟ କେ ମୋର ହୁସି ଉଡ଼ିଗଲା ପୁରା ଜାଣିଛୁ ତୁ ତୁ ଇତାର କଥା ଧରୁଛୁ ଯେ ନୂଆ ଖେଳେ ପ୍ୟାଣ୍ଟ ସାର୍ଟ ଯେତେ ରେଟ ହେଲେ ନେଇ ଘିନିବୁ ନା କାଇଁ ଚାଲ ଯୁଁ ଘିନିକିନା ଚାଲ ଆନ୍ତାଲେ ଯୁଁ ହଉ ଯୁଁ ଯାହା ରେ ସଲେ ମନେ ରଖ ଯେ କ ଶର୍ମି ନେଇ ଗଲେ କହିବ ଆରେ ବାବୁ ନା ସରେ ଆସ ନୁ ଆସ ଆସୁ କାଜି ମୁଁ ସଙ୍ଗେ ମିଟୁକେ ଫୋନ୍ କର ଫୋନ୍ କର ଲାଗୁଛି କି ରିଙ୍ଗ ହଉଛି ସେଇ ପୁଣି କେଁ କରିଥିସି ଯେ ଏଟା ଫୋନ୍ ଫୋନ୍ ନେଇ ଉଠେ ଜଲ୍ଦି ଏତ୍କି ବେଳେ ରିଙ୍ଗ ହଉଛି ଉଠାବାର ବି ନାହିଁ ଇ କେଁ ହେଲା କାଇ ଫ୍ରି ଫାୟାର୍ ଖେଳ ଡିଷ୍ଟର୍ବ କରିଥିସି ଗା ହ୍ୟାଲୋ କେଁ ହେଲା ଏଟା ଫୋନ୍ ବି ନାଇଁ ଉଠାବାର କେଁ କରୁଛୁ ଯେ ଦୂର ଅଛି ତାରୁ ଲାଗୁଛି ଗା କେତେ ପତର ହେଇଗଲ ନା ଗା ଗମେର ପତର ଆଣିଛ କେଇଟା ଜାଣିଥିଲି